ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆସିଥିଲି ବର୍ତ୍ତମାନ ଏଇ ପାର୍ସଲଟା ନେବାକୁ। ପାର୍ସଲ ଭିତରେ କ'ଣ ଅଛି ଆଉ ଏ ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ମୁଁ ଆଉ ଦୁଇ ତିନିଟା ବି ଜିନିଷ ଆଡ଼୍ କରିବି, ଯେଉଁଟାକି ଆପଣ ପ୍ରଫିଟ୍ ରହିପାରିବେ। ବୋକାମିରେ ପଡ଼ୁଛନ୍ତି ଗୋଟେ ଗୋଟେ ସାଇଟ୍ରୁ ଆପଣ ଯେଉଁ କରୁଛନ୍ତି ସପିଂ। ତ ଏଥର କ'ଣ ଅଛି, କ'ଣ ନାହିଁ, ଆଉ ଦୁଇ ତିନିଟା ଜିନିଷ ଅଛି, ମୁଁ ଏକାଥରେ କମ୍ବାଇନ୍ କରିକି ଏ ଭିଡ଼ିଓଟା କରିବି। ବହୁତ ୟୁଜଫୁଲ୍ ଭିଡ଼ିଓ, ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ପଇସା ବଞ୍ଚାନ୍ତୁ। ସୋ ଏଇ ଜିନିଷଟା ମୁଁ ଚିପ୍ ରେଟ୍ରେ ପାଇଛି ବୋଲି କନଫର୍ମେସନ୍ ଆଉ ପ୍ରୁଫ୍ ଦେବା ପାଇଁ ମୁଁ ସ୍କ୍ରିନ୍ରେ ଦୁଇଟା ସାଇଟ୍ର ରେଟ୍ର ମୁଁ ସ୍କ୍ରିନସଟ୍ଟା ପକାଇ ଦେଉଛି। ଆପଣ କମ୍ପେୟାର କରିଦିଅନ୍ତୁ। ତା ସହିତ ଅର୍ଡ଼ର ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏତିକି ଜାଣିଲା ପରେ ଆପଣ ପୁରା ସିଓର ହେଇଯିବେ କି ହଁ, ଏଠି ଭାଇ ଖେଳ ଶହେ ଶହେ ବର୍ତ୍ତମାନ ଚାଲିଛି। କୁହନ୍ତୁ, ମୋର ଆଉ ଗୋଟେ ଅର୍ଡ଼ର ଆସିଗଲା। ଆଉ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ସର୍ଚ୍ଚ କରିବେ ତ ଆଣିବେ, ମୁଁ ସେଇ ପ୍ରୋସିଡ଼ିଓରରେ ଆଣିଥିଲି। ଆଉ ଦେଖ, ଅବିକା ଅବିକା ତ ନେଇ ଆସିଲି ଯେଉଁ ରେଟ୍ରେ, ବର୍ତ୍ତମାନ ତାର ଆଉ ଗୋଟେ ସ୍କ୍ରିନସଟ୍ ଦେଖାଉଛି। ଅବିକା ସେ ରେଟ୍ଟା କେତେ ହେଇଯାଇଛି, ସେଇଟା ବି ଆପଣ ଦେଖନ୍ତୁ। ଆପଣ ମୁଣ୍ଡ ହଲିଯିବ ପୁରା। ତ ଆପଣ ସେଇ ହିସାବରେ ଆଣନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଏଇଟାକୁ ବି ଟିକେ ଅନବକ୍ସିଂ କରିଦେବା, ଦେଖିବା କ'ଣ ଅଛି। ତ ମୁଁ ଜାଣିଛି, ଆପଣ ଜାଣିନାହାନ୍ତି। ତ ଆପଣ ଦେଖନ୍ତୁ କ'ଣ ଅଛି ଏଥିରେ। ତ ଇଏ ରହିଲା ଅପଡ଼େଟ୍। ତ ଆପଣଙ୍କୁ କେମିତି କ'ଣ ଲାଗିଲା କୁହନ୍ତୁ। ଯଦି ଆଉ କିଛି ଅପଡ଼େଟ୍ ମିଳିବ, ମୁଁ ବି ସେଟାକୁ ଦେବି। ଫ୍ରେଣ୍ଡସ୍, ଏଟା ଆପଣ ଯେଉଁ ଅର୍ଡ଼ରଟା ଦେଖୁଛନ୍ତି, ଏଇଟା ସେଇ ପୂର୍ବ ଥର ଅର୍ଡ଼ରଟା, ଯେଉଁଟାକି ମୋତେ ଟିକେ ଅନକମ୍ଫର୍ଟେବଲ୍ ହେଇଥିଲା। ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିଥିଲି ଆଉ ଗୋଟେ ନୂଆ ସର୍ଚ୍ଚ କରି। ମୁଁ ଯେଉଁ ଉପାୟରେ ସର୍ଚ୍ଚ କଲି, ତ ଫଟକିନା ଆଇଲି। ଆଉ ତାପରେ ତାର ବି ସେମ୍ ଅବସ୍ଥା ହେଇଥିଲା, ଯେମିତିକି ପୂର୍ବ ସବୁ ଅର୍ଡ଼ର ମୁଁ ଆପଣଙ୍କୁ କହିଥିଲି କି ମାନେ ସର୍ଚ୍ଚ କରିବେ ତ ଆଣିବେ, ବେଶୀ ୱେଟ୍ କରିବେନି କି ୱିଶ୍ ଲିଷ୍ଟ ପକାଇବେନି କି କାର୍ଟରେ ପକାଇବେନି। ତ ବର୍ତ୍ତମାନ ସେ ତା ବର୍ତ୍ତମାନ ତା ଆରି ଏଇ ଅର୍ଡ଼ରର ବି ମାନେ ଅର୍ଡ଼ର ଭ୍ୟାଲ୍ୟୁ ମୁଁ କ'ଣ କେତେରେ କରିଥିଲି, ଆଉ ବର୍ତ୍ତମାନ ତାର ମାନେ ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ତାର ରେଟ୍ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ। ତ ଏଇଥିରୁ ଆପଣ ବୁଝିଯାଉଥିବେ କ'ଣ କରିବେ, କ'ଣ ନାହିଁ। ତ ଯଦି ଆଉ କିଛି ଏମିତି କିଛି ଅର୍ଡ଼ର ମୁଁ କଲି, ତାହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ନହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖା ହେବ ନୂଆ ଭିଡ଼ିଓରେ। Thank you.